ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଚ୍ୟାନେଲ୍ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଜୀବନ୍ତ ଠାକୁର, ଯାହାଙ୍କୁ ଜୀବନ୍ୟାସ ଦିଆଯାଏ ନାହିଁ, ସେଇ ଠାକୁରଙ୍କର ପୂଜା କିପରି କରିବା, କିଏ ପୂଜା କରିବେ, ଆଉ ତାଙ୍କ ପୂଜାରେ କ'ଣ ଭୁଲ କରିବାନି, ଆଉ କ'ଣ ତାଙ୍କଠୁ ଆମେ ଆଶୀର୍ବାଦ ପାଇଥାଉ, ସେଇ ବିଷୟରେ କହିଛି। ତ ସେଇ ଠାକୁର ଆମର ନେପାଳର ଗଣ୍ଡକୀ ନଦୀ କୂଳରେ ମିଳିଥାନ୍ତି ସାଧାରଣତଃ, ଆଉ ତାଙ୍କୁ ଆମେ ନଦୀରୁ ପାଇଥାଉ। ସିଏ ହେଉଛନ୍ତି ଶାଳଗ୍ରାମ, ବିଷ୍ଣୁ ଭଗବାନଙ୍କର ଅବତାର। ଶାଳଗ୍ରାମଙ୍କୁ ଆମେ ବିଷ୍ଣୁ ଭଗବାନଙ୍କର ଅବତାର ମାନିଥାଉ। ସେ ଶିଳା ରୂପରେ ଆମକୁ ମିଳିଥାନ୍ତି ଓ ଆମେ ତାଙ୍କୁ ଘରେ ଆଣି ପୂଜା କରିଥାଉ। ତାଙ୍କୁ କୌଣସି ଜୀବନ୍ୟାସ ଦିଆଯାଏ ନାହିଁ, ସେ ଜୀବନ୍ତ ଠାକୁର। ତେଣୁ ତାଙ୍କୁ ଟିକେ ନିୟମରେ ପୂଜା କରାଯାଏ, ତାଙ୍କୁ ନିଷ୍ଠାରେ ପୂଜା କରାଯାଏ। ଆଉ ତାଙ୍କୁ ସାଧାରଣତଃ ପୁରୁଷମାନେ ହିଁ ପୂଜା କରିଥାନ୍ତି, ନାରୀମାନେ ବି ପୂଜା କରିଥାନ୍ତି, କିନ୍ତୁ ପ୍ରାୟତଃ ପୁରୁଷମାନେ ହିଁ ପୂଜା କରିଥାନ୍ତି। ଆଉ ତାଙ୍କୁ ପୁରା ନିୟମରେ ପୂଜା କରାଯାଉଥିବାରୁ ତାଙ୍କର ପୂଜାରେ କୌଣସି ଭୁଲ କରାଯାଇନଥାଏ, କାରଣ ସିଏ ଜୀବନ୍ତ ଜୀବନ୍ୟାସ ଠାକୁର। ତେଣୁ ତାଙ୍କୁ ଆମେ ଜଳରେ ସ୍ନାନ କରେଇଥାଉ। ପ୍ରଥମେ ସ୍ନାନ ସାରି ଆମେ ଘର ପୂଜା କରୁ ଯେଉଁ ଠାକୁରଙ୍କୁ, ସେ ତାପରେ ଘର ପୂଜା ସରିଲା ପରେ ଠାକୁରଙ୍କୁ ଜଳରେ ଆମେ ସ୍ନାନ କରାଇଥାଉ, କାହିଁକିନା ସେ ଜଳରୁ ବାହାରିଛନ୍ତି। ତେଣୁ ତାଙ୍କୁ ଜଳରେ ସ୍ନାନ କରାଉ, ତାପରେ ତାଙ୍କୁ ପୋଛି ଦେଉ, ଯେହେତୁ ସେ ଓଦା ହେଇଯାଇଥାନ୍ତି ତାଙ୍କୁ ପୋଛୁ। ତାପରେ ଚନ୍ଦନ ସିନ୍ଦୁରରେ ତାଙ୍କର ଶୃଙ୍ଗାର କରେଇଥାଉ। ଠାକୁରଙ୍କୁ ଚନ୍ଦନ ସିନ୍ଦୁରରେ ଶୃଙ୍ଗାର କରିଲା ପରେ ତାଙ୍କ ଆସ୍ଥାନରେ ଆମେ ବିରାଜମାନ କରେଇଥାଉ, ତାଙ୍କୁ ଫୁଲ ଲାଗି କରାଉ। ଆଉ ତାଙ୍କର ଅତି ପ୍ରିୟ ପତ୍ନୀ ତୁଳସୀଙ୍କୁ ତାଙ୍କ ଉପରେ ଚଢ଼ାଯାଏ, ଯାହାଙ୍କୁ ସେ ବହୁତ ଭଲ ପାଆନ୍ତି। ତୁଳସୀଙ୍କ ବିନା କେବେ ବି ଆମେ ଶାଳଗ୍ରାମଙ୍କର ପୂଜା କରିପାରିବାନି, ବିଷ୍ଣୁଙ୍କ ଅବତାରଙ୍କ ପୂଜା କରିପାରିବାନି। ତ ଶାଳଗ୍ରାମଙ୍କ ପୂଜା ପାଇଁ ତୁଳସୀ ନିହାତି ଦରକାର ହୋଇଥାଏ। ଆଉ ଯେଉଁ ଦିନମାନଙ୍କରେ ଆମେ ତୁଳସୀ ନ ତୋଳି ପାରିବା, ତା ପାଇଁ ଆଗରୁ ଆମକୁ ତୁଳସୀ ତୋଳିକି ରଖିବାକୁ ପଡ଼େ। ତ ସେଇଦିନ ଯେମିତି ହେଲେ ବି ଠାକୁରଙ୍କୁ ତୁଳସୀ ଚଢ଼ାଯାଏ, ଆଉ ତାଙ୍କ ନୈବେଦ୍ୟରେ, ତାଙ୍କ ଭୋଗରେ ମଧ୍ୟ ତୁଳସୀ ଅର୍ପଣ କରାଯାଏ। ତ ଆପଣ ଯାହା ବି ଘରେ ଫଳ, ଯାହା ବି ଭୋଗ ଦେବେ, ତୁଳସୀ ତା ସହିତ ରହିବା ଦରକାର। ତ ଆମେ ତାଙ୍କୁ ସେଇ ନୈବେଦ୍ୟ ତାଙ୍କୁ ଅର୍ପଣ କରିଥାଉ। ତୁଳସୀ ସହ ପାଣି ବୁଲେଇ ଆମେ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରୁ, ଠାକୁରଙ୍କୁ ପୂଜା କରିଥାଉ। ସେ ଜୀବନ୍ତ ଠାକୁର, ତାଙ୍କର ଦର୍ଶନ ପାଇପାରିଛୁ, ତାଙ୍କୁ ପୂଜା କରିପାରୁଛୁ, ମାନେ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିଥାଉ, କାହିଁକିନା ଜୀବନ୍ତ ଠାକୁର ସିଏ। ତାଙ୍କର ସେବା କରିବା ଗୋଟେ ଭାଗ୍ୟର କଥା। ଯେଉଁ ଭାଗ୍ୟ ପାଇପାରିଛି ଯିଏ, ସେ ବହୁତ ଭାଗ୍ୟବାନ। ତ ସେ ଜୀବନ୍ତ, ତ ତାଙ୍କୁ ଆମେ ଭୋଗ ଅର୍ପଣ କରୁ, ତାପରେ ତାଙ୍କୁ ଦୀପ ଧୂପରେ ଆଳତି କରୁ, ତାଙ୍କର ପୂଜା କରିଥାଉ, ତାଙ୍କୁ ଦୀପ ଧୂପରେ ବନ୍ଦନା କରିଥାଉ। ତାପରେ ଆମେ ତାଙ୍କୁ ନୈବେଦ୍ୟ ଅର୍ପଣ କରି, ଦୀପ ଧୂପରେ ପୂଜା କରି ପ୍ରାର୍ଥନା କରିଥାଉ। ତାଙ୍କୁ କିନ୍ତୁ ପ୍ରତିଦିନ ପୂଜା କରାଯାଏ, ଯେମିତିକି ଆମର ସୋମବାର ଦିନ ଶିବ ଭଗବାନଙ୍କର ପୂଜା ହୁଏ କି ମଙ୍ଗଳବାର ତାରିଣୀ ମାଆଙ୍କର ପୂଜା ହୁଏ। ତ ସେମିତି ମାନେ ଶାଳଗ୍ରାମଙ୍କର କୌଣସି ବାର ନାହିଁ। ସେ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ଚନ୍ଦନ ଲାଗି କରାଯାଏ, ପ୍ରତ୍ୟେକ ଦିନ ନୈବେଦ୍ୟ ଅର୍ପଣ ହୁଏ, ତାଙ୍କ ପାଖରେ ଭୋଗ ଲାଗି ହୁଏ। ତ ତାଙ୍କର ସେମିତି ଗୋଟେ ବାର କିଛି ନାହିଁ, ସେ ପ୍ରତ୍ୟେକ ଦିନ ପୂଜା ହୋଇଥାନ୍ତି। ସେ ବିଷ୍ଣୁଙ୍କର ଅବତାର। ତ ତାଙ୍କ ସହିତ ଯେଉଁ ଆମେ ଚଢ଼ଉଛୁ ତୁଳସୀ, ସିଏ ତ ହେଲେ ଆମର ମା ଲକ୍ଷ୍ମୀ। ତେଣୁ ଯେଉଁ ଘରେ ବି ତୁଳସୀ ପୂଜା ପାଆନ୍ତି, ସେଇ ଘରେ ଆମର ବିଷ୍ଣୁ ବି ପୂଜା ପାଆନ୍ତି। ତୁଳସୀ ଆମେ ବାହାରେ ବୃନ୍ଦାବତୀଙ୍କୁ ପୂଜା କରିଥାଉ, ତ ବୃନ୍ଦାବତୀଙ୍କୁ ଆଣି ଏଠାରେ ସ୍ଥାପନ କରାଯାଏ। ତାଙ୍କଠୁ ଆମେ ତୁଳସୀ ଆଣି ଶାଳଗ୍ରାମଙ୍କ ଉପରେ ଚଢ଼େଇଥାଉ। ତ ଦୁଇ ଜଣ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ଅବସ୍ଥାନ ହୋଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ରହିବା ଦ୍ୱାରା ସେ ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ, ସେ ଘରେ କେବେ ଧନ ସମ୍ପତ୍ତିର ଅଭାବ ରହେନି। ଆଉ ଯେହେତୁ ବିଷ୍ଣୁ ଭଗବାନଙ୍କର ପୂଜା ହେଉଛି, ସେ ଘରେ ଯଶ ବଢ଼େ, ସେ ଘରର ଆୟୁ ବଢ଼େ, ସେ ଘରେ କୌଣସି ଅଭାବ ଅନାଟନ ରହେନି, ସବୁ ସୁଖ ଶାନ୍ତିରେ ରହନ୍ତି। ତ ଆମେ ଯେତେବେଳେ ଆଳତି କରୁଛୁ, ଆମ ଘରେ ବି ଯେଉଁ ଠାକୁର ଅଛନ୍ତି ତାଙ୍କର ବି ଆମେ ଆଳତି କରିଥାଉ, କାହିଁକିନା ଘରେ ପୂଜା ହେଉଛି ଯେତେବେଳେ ପ୍ରତିଦିନ। ତ ଆମେ ଶାଳଗ୍ରାମକୁ ଯେତେବେଳେ ଦୀପରେ ଧୂପରେ ଆଳତି କରୁ, ଠାକୁରଙ୍କୁ ବି ଆଳତି କରିଥାଉ। ତ ବିଷ୍ଣୁ ଭଗବାନଙ୍କର, ଯେଉଁଠି ବିଷ୍ଣୁ ଭଗବାନ ଆଉ ଲକ୍ଷ୍ମୀ ରହନ୍ତି, ସେଠି ସବୁ ଦେବତାମାନଙ୍କର ଆଶୀର୍ବାଦ ରହେ। ସବୁ ଦେବତାଙ୍କର ସେ ଘରର ଯେଉଁ ପ୍ରତ୍ୟେକ ପରିବାର ସଦସ୍ୟ, ତାଙ୍କ ଉପରେ ଆଶୀର୍ବାଦ ରହିଥାଏ। ଦେଖିବେ ସେ ଗୃହକର୍ତ୍ତା ବହୁତ ଉନ୍ନତି କରନ୍ତି। କେବେ ରୋଗ ବୈରାଗ ସେ ଘରକୁ ଆସେନି। ସେ ଘରର ଛୁଆମାନେ ଭଲ ପାଠ ପଢ଼ନ୍ତି। ସେ ଘରର ଯିଏ ଝିଅମାନେ ଭଲ ସ୍ଥାନରେ ବାହା ହୁଅନ୍ତି କି ଭଲ ବୋହୂ ଆସେ। ଗୋଟେ ଉତ୍ସବ ମୁଖର ସେ ଘର ହୋଇଥାଏ। ସବୁବେଳେ ସୁଖ ଶାନ୍ତି ରହିଥାଏ। କଳହ କି ଅଶାନ୍ତି କେବେ ବି ସେ ଘରକୁ ଆସେନି, କାରଣ ସେ ଘରେ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଦୁଇ ଜଣ ହିଁ ମାନେ ବାସ କରନ୍ତି। ତ ସ୍ୱର୍ଗ ପରି ସେ ଘରଟି ହୋଇଯାଏ। ଲୋକ ସ୍ୱର୍ଗର ବି ମାନେ ସୁଖ ସେଠାରେ ପାଇଥାଏ। ଏପରି ବି କୁହାଯାଏ, ମାନ୍ୟତା ଅଛି ଯେ ଯିଏ ବି ଶାଳଗ୍ରାମକୁ ପୂଜା କରେ, ସେ ସ୍ୱର୍ଗ ପ୍ରାପ୍ତି କରିଥାଏ। ତ ଶାଳଗ୍ରାମ ଘରେ ରହିବା ଦ୍ୱାରା ଗୋଟେ ଜୀବନ୍ତ ଠାକୁରଙ୍କୁ ଆମେ ପୂଜା କରୁଛୁ, ଗୋଟେ ଜୀବନ୍ତ ଠାକୁରଙ୍କର ଆମେ ଦର୍ଶନ କରିପାରୁଛୁ, ତାଙ୍କର ଆଶୀର୍ବାଦ ନେଇପାରୁଛୁ, ମାନେ ଏଇଟା ଗୋଟେ ବହୁତ ଭାଗ୍ୟର କଥା। ଆଉ କିନ୍ତୁ ତାକୁ ଆମେ ପ୍ରତ୍ୟେକ ଦିନ ନିୟମରେ ପୂଜା କରିବା। ଆଉ ମୁଁ ନାରୀମାନେ ତ ପୂଜା କରିବା ଆଗରୁ କହିସାରିଛି। ନାରୀମାନେ ବି ତାଙ୍କୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ସେଇ ଅସୁବିଧା କେତେ ଦିନ ସିଏ ପୂଜା କରିବେ ନାହିଁ। ଆଉ ଅଲଗା ଦିନ କେବେ ବି ଠାକୁରଙ୍କର ପୂଜା ବନ୍ଦ ହୋଇନଥାଏ। ଘରେ କିଛି ଯଦି ଅସୁବିଧା ହୁଏ, ତ ମାନେ ଯେମିତି ମୃତ୍ତିକା ଆଉ ଛୁତିକା ହେଲା, ତ ଆପଣ ବାହାରେ କାହାକୁ ଡାକିକି ଆଣିକି ଘରେ ପୂଜା କରେଇବେ, ବ୍ରାହ୍ମଣ ନନାଙ୍କୁ ଡାକିକି ଆଣିକି ପୂଜା କରେଇବେ। କିନ୍ତୁ ଠାକୁରଙ୍କର ପୂଜା କେବେ ବନ୍ଦ କରେଇବେନି, ସେଇଟା ବହୁତ ବଡ଼ ଭୁଲ ହୋଇଥାଏ। କେବେ ବି ଘର ଖାଲି ଛାଡ଼ିକି ଯିବେନି। ଘରେ କାହାକୁ ରଖେଇକି ଯିବେ, ତାଙ୍କର ପୂଜାଟି ଯେମିତି କେବେ ବନ୍ଦ ନ ହୁଏ। ସେ ଜୀବନ୍ତ ଠାକୁର, ତାଙ୍କର ପ୍ରତ୍ୟେକ ଦିନ ସ୍ନାନ ହେବ, ପ୍ରତ୍ୟେକ ଦିନ ଶୃଙ୍ଗାର ହେବ, ପ୍ରତ୍ୟେକ ଦିନ ନୈବେଦ୍ୟ ଅର୍ପଣ ହେବ। ତ ସେଇ ଭୁଲଟି କେବେ ବି କରାଯାଏ ନାହିଁ। ତାହାଦ୍ୱାରା ଯଦି ଆମେ ତାଙ୍କୁ ନିୟମରେ ନିଷ୍ଠାରେ ପୂଜା କରୁଛୁ, ତ ବହୁତ ଆଶୀର୍ବାଦ ପାଇଥାଉ। ଜୀବନରେ କୌଣସି କଷ୍ଟ ରହେ ନାହିଁ। ସେ ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ। ଆଉ ଯଦି ଆପଣ ଯୌଥ ପରିବାର ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତ ସେମାନେ ବି ପୂଜା କରିପାରିଥାନ୍ତି, ଅସୁବିଧା ସମୟରେ ତାଙ୍କର ସାହାଯ୍ୟ ନେଇପାରିଥାନ୍ତି। ତ ପୂଜା ନିୟମରେ ଯଦି ଆମେ କରୁଛୁ, ତେବେ ନିଶ୍ଚୟ ଆମେ ଠାକୁରଙ୍କର ଆଶୀର୍ବାଦ ପାଇଥାଉ। ସେ ଘର ଗୋଟେ ସୁଖ ଶାନ୍ତିର ଘରରେ ପରିଣତ ହୁଏ। ଆଉ ଜୀବନ୍ତ ଠାକୁରଙ୍କର ଦର୍ଶନ କରିବା ଗୋଟେ ଭାଗ୍ୟର କଥା। ଯାହା ଯିଏ ପାଇଛି, ସେ ବହୁତ ଭାଗ୍ୟବାନ। ଆଉ ସେମିତିକା ଭାଗ୍ୟ ସମସ୍ତଙ୍କୁ ମିଳିଥାଏ। ତେଣୁ ଜୀବନ୍ତ ଠାକୁରଙ୍କର ପୂଜା ଆମେ କରିପାରୁଛୁ, ତାଙ୍କର ଆଳତି କରିପାରୁଛୁ, ତ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ତାଙ୍କର ଆଶୀର୍ବାଦ ବି ଆମେ ପାଇପାରୁଛୁ, ଯାହାଦ୍ୱାରା ଆମ ଘରରେ କୌଣସି ଅସୁବିଧା ରହିନଥାଏ। ଆଉ ଲକ୍ଷ୍ମୀ ବି ସେଠି ସଦା ବାସ କରନ୍ତି। ତୁଳସୀଙ୍କ ରୂପରେ ଲକ୍ଷ୍ମୀ ତାଙ୍କ ସହିତ ରହିଥାନ୍ତି। ଆଉ ନାରାୟଣ ଆଉ ତୁଳସୀ, ମାନେ ଲକ୍ଷ୍ମୀଙ୍କର ଦୁଇ ଜଣଙ୍କର ଦର୍ଶନ କରିବାଟା ଗୋଟେ ଭାଗ୍ୟର କଥା। ଆଉ ତାପରେ ଆମେ ଯେଉଁ ନୈବେଦ୍ୟ ଦେଇଥାଉ, ଯେଉଁ ଭୋଗ ଦେଇଥାଉ, ତାକୁ ଆମେ ଗ୍ରହଣ କରିଥାଉ। ଏହିପରି ଭାବରେ ଆମେ ଜୀବନ୍ତ ଠାକୁର ଶାଳଗ୍ରାମଙ୍କର ପୂଜା କରିଥାଉ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।